ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସେମିଳିଗୁଡ଼ା ଗସ୍ତ କରିଥିଲେ। ଶ୍ରୀ ସାମଲ ସେମିଳିଗୁଡ଼ା ବ୍ଲକ ସ୍ଥିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଧାରଣାସ୍ଥଳକୁ ଯାଇ ସେମାନଙ୍କ ଧାରଣାରେ ଯୋଗ ଦେଇଥିଲେ। କହିଥିଲେ, ଶିକ୍ଷକମାନେ ଆଗାମୀ ପିଢ଼ିର ରକ୍ଷକ। ପରେ ସେମିଳିଗୁଡ଼ା କଲ୍ୟାଣ ମଣ୍ଡପରେ ଯୋଗଦାନ କରିଥିଲେ। ପଟାଙ୍ଗୀ ବ୍ଲକର ଯୁବକର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା, ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଆଜି ଦିନ ସାରା ବିପରୀତ ପାଗରେ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ କଲେ ଅଭୂତପୂର୍ବ ଥିଲା। ସମସ୍ତେ ଏ କାମରେ ଲାଗିଛନ୍ତି ଆଉ ନିଶ୍ଚିତ ଭାବରେ 2023-24ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ନିର୍ବାଚନରେ ବିଜେପି ସପକ୍ଷରେ ମତ ଯିବ, କାରଣ ସାଧାରଣ ଲୋକଙ୍କର ମନରେ ଏଥର ରାଜ୍ୟରେ ବି ରାଜ୍ୟରେ ସରକାର ହେବ, ପଟାଙ୍ଗୀ ମଧ୍ୟ ଜିତିବ। କୋରାପୁଟରୁ ସୁଭାଷ ଚନ୍ଦ୍ର ନାହକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।